ଭବି ପଥର ଦେହେ ଫୁଟାଇଥିଲେ ଜୀବନ୍ତ ପ୍ରତିଛବି ଶିଳା ଦେହରେ ଏମାଟି ପୁଅ ଲେଖିଛି ବୀର ଗାଥା ସେ ପାଇଁ ପରା ଆମରି ଭାଷା ଆଦି ଜଗତ ଜିତା ତାଳପତ୍ରର ପୃଥିରେ ମିଳେ ଓଡ଼ିଆ ପୁଅ ଭାବ ସାରଳା ଦାସ ମହାଭାରତ ଆମରି ପାଇଁ ଗର୍ବ ଆମରି ଭାଷା ଢଗଢୁମାଳି ଛାନ୍ଦକୁ ଚଉତିଶା ପୁରାଣ ପୋଥି ପଢ଼ିଲେ ସିନା ଦେଶୀ ଜ୍ଞାନ ଦିଶା କେତେ ଯେ ଜ୍ଞାନୀ ମହାପ୍ରାଙ୍ଗଣ ଭାଷା ସୁରକ୍ଷା ପାଇଁ ଲେଖିଲେ କେତେ କାବ୍ୟ କବିତା ଭାଷା ବଞ୍ଚିଲେ ଜାତି ବଞ୍ଚିବ ରଖ ଭାଷାର ମାନ ଭାଷା ବଞ୍ଚିଲେ ଜାତି ବଞ୍ଚିବ ରଖ ଭାଷାର ମାନ ରଖ ଭାଷାର ମାନ ଗୋଟେ କ୍ଲାସ୍ ତ ଦୁଇକୁ ସହିତ ତିନି ଯୋଡ଼ିବା ଗୋଟେ କଷ୍ଟ ଆର ଯାହା